Welcome to my YouTube channel DJ Amit. ଶ୍ରୀରାମ ଭାଇମାନେ ୱେଲକମ୍ ଟୁ ଡିଜେ ଅମିତ। ଚାଲନ୍ତୁ ଜାଣିବା ଏଇଟା ଆମ ଟେନ୍ ଅପଡ଼େଟ। ଚାଲନ୍ତୁ ଜାଣିବା ବହିହାଣ୍ଡି ମେଳଣ ବିଷୟରେ। ବହିହାଣ୍ଡି ମେଳଣ ପଡ଼ୁଛି ମାର୍ଚ୍ଚ 26ରେ। କେଉଁ କେଉଁ ସେଟଅପ୍ ଆସି ଆପଣମାନଙ୍କୁ ମୁଁ କହିଦେଉଛି ଏବେ ଡିଜେ ବିଷୟରେ। ତାଙ୍କ ନସଲାପୁର ଫାଷ୍ଟ କ୍ଲବ୍ ନସଲାପୁର କ୍ଲବ୍ରେ ଆସିବ ତାଙ୍କ ସାହି। ଆମେ ଜାଣୁ କେଉଁ କେଉଁ ସାହିରେ କେଉଁ କେଉଁ ଡିଜେ ଆସିବ। 4ଟି ଡିଜେ ଆସିବ। ଫାଷ୍ଟ ଆସିବ ବ୍ଲାଷ୍ଟର ମ୍ୟୁଜିକ୍, ସେକେଣ୍ଡରେ ଅନ୍ନପୂର୍ଣ୍ଣା ମ୍ୟୁଜିକ୍, ଥାର୍ଡ଼ରେ ବାପୁନ ମ୍ୟୁଜିକ୍, ଲୋକାଲ୍ ସାଉଣ୍ଡ ବାପୁନ ମ୍ୟୁଜିକ୍, ଆଉ ଗୋଟେ ସାଇ ଓଡ଼ିଶା। କ୍ଲବ୍ ବୟାଣ୍ଡି କ୍ଲବ୍ରେ ଆସିବ ହୁସେନ ମ୍ୟୁଜିକ୍, ଆମ ଲୋକାଲ୍ ସାଉଣ୍ଡ ନମ୍ବର ସାଉଣ୍ଡ କ୍ଲବ୍। କୁଠାର କ୍ଲବ୍ରେ ଆସିବ ମହାଦେବ ମ୍ୟୁଜିକ୍, ପପ୍ ବେସ୍ ବନେଇଛି ନୂଆ ସେଟଅପ୍ ବଢ଼ିଆ ଭାଇ। କ୍ଲବ୍ ନୂଆଗାଁ କ୍ଲବ୍ରେ ଆସିବ ଜୟଗୁରୁ ସାଉଣ୍ଡ, ତାଙ୍କେ ବେଙ୍ଗଲୋର ଗୋଟେ ନୂଆ ସେଟଅପ୍ ଜୟଗୁରୁ। କ୍ଲବ୍ ଡିଲୁଆ ଶାସନ କ୍ଲବ୍ରେ ଆସିବ ରୁରାଣୀ ମ୍ୟୁଜିକ୍, ଆଙ୍କେ ସରସ୍ୱତୀ ଦ୍ୱାରା ଘାଣ୍ଟି ଦେଇଯାଇଛି। କମରବନ୍ଧ କ୍ଲବ୍ରେ ଅଛି ହାଇ ଫ୍ରିକ୍ୱେନ୍ସି ମ୍ୟୁଜିକ୍।
ଆମ କ୍ଲବ ଗୁଣ୍ଠିଣା କ୍ଲବରେ ଆସିବ ମହାବ ମ୍ୟୁଜିକ୍ ଆମ ଅଭିଷେକ ମ୍ୟୁଜିକ୍ କ୍ଲବ ଭୌରୀ ମାଙ୍ଗର କ୍ଲବ ଆସିବ ଲକ୍ଷ୍ମୀ ଭର୍ଜନ ଭି3 ଆଇଚର ସେଟଅପ୍ ଭୁବନେଶ୍ୱର।